ଖଡ଼ାମରା ସଂକ୍ରାନ୍ତି। ମୁଁ ସକାଳୁ ଉଠିଲା ବେଳକୁ ମୋ ବୋଉ ମୋତେ କହିଲେ ତାଳ ଗଜାଗୁଡ଼ା ସବୁ ଚିରି ପକାନା। ମୁଁ ଦେଇକି ସାଙ୍ଗେ ସାଙ୍ଗେ ତାଳ ଗଜାଗୁଡ଼ା ସବୁ ଚିରି ପକେଇନି। ତାପରେ ମୁଁ ଗାଧୋଇତେ ପଳେଇନି। ଆସିଲା ବେଳକୁ ଦେଖିନି ମୋ ବୋଉ ମୋ ସାନ ଭାଇ ଫଳକା ସବୁ କଟାକୁଟି କରିସାରିଲେଣି। ତାପରେ ମୋ ବୋଉ ପୂଜା କରୁଛନ୍ତି। ମୁଁ ଦେଇକି ବୋଉକୁ ପଚାରିନି, ବୋଉ ଧାନ ଗଛ ଆଉ ଅନକା ଗଛକୁ ପୂଜା କରାଯିବ ନା, ଆଉ ଠାକୁରଙ୍କୁ କିଛି ରଖାହେବନି ନା? ମୋ ବୋଉ କହିଲେ ନା, ଆଜି ଲଙ୍ଗଳ ଧାନ ଗଛ ଆଉ ଅନକା ଏକା ପୂଜା ହୁଏ। ଆଉ ଏବେ ତ ଆଉ ଟ୍ରାକ୍ଟର ସମସ୍ତେ ହଳ କରୁଛନ୍ତି, ଆଉ ଲଙ୍ଗଳ କାହାର ଅଛି କି ସେ ପୂଜା କରିବେ? ଯାହାର ଥିବ ସେମାନେ ଲଙ୍ଗଳ ପୂଜା କରିବେ। ଆମର ତ ଲଙ୍ଗଳ ନାହିଁ, ଆମର ଧାନ ଗଛ ଆଉ ଅନକା ଗଛକୁ ପୂଜା କରାଯିବ। ମୁଁ ଦେଇ ପଚାରିନି, ବୋଉ ଧାନ ଗଛ କାହିଁ ପୂଜା ହେବ କି? ନା, ଆଜି ଲକ୍ଷ୍ମୀ ମାତାଙ୍କର ସଦଖିଆ କରାଯିବ। ମୁଁ କହିନି, ବୋଉ ମଣିଷମାନଙ୍କର ସଦଖିଆ କରାଯାଏ, ଧାନ ଗଛରେ ବି ସଦଖିଆ ହୁଏ ନା? ବୋଉ କହିଲେ ହଁ, ତୁ କିସ ଜାଣିଛୁ କନା, ଧାନ ଗଛକୁ ସିନା ଆମେ ସଦ ଦେଲେ ଆଜିଠୁ ଧାନ ବାହାରିବ, ସେଇଥିପାଇଁ ଆଜି ଖଡ଼ାମରା ସଂକ୍ରାନ୍ତି। ମୁଁ ଦେଇକି ଚାଲିଲି ଖଡ଼ା ମାରିତେ। ମୋ ବୋଉ କହିଲେ ଚାଲ ଯା ଖଡ଼ା ମାରି ଦେଇକି ଜୁହାର ହେଇକି ହରିବୋଲ କହିକି ପଳେଇ ଆସିବୁ। ମୁଁ ଦେଇକି ଚାଲିଲି ଖଡ଼ା ମାରିକି ସେଠି ଜୁହାର ହେଇକି ବର୍ଜୁସେ ହରିବୋଲ କହିକି ଧାନ ବିଲରେ ବୁଲିକି ପଳେଇ ଆସିନି। ମୁଁ ଆସିଲା ବେଳେ ଦେଖିନି ମୋ ଦେଇ, ମୋ ବୋଉ, ମୋ ଭାଇ ବସିକି ଭୋଗ ଖାଉଛନ୍ତି। ତାପରେ ସେମାନେ ଭୋଗ ଖାଇଲେ। ଆମର ତ ଆଜି ସଂକ୍ରାନ୍ତି ପାଳନ ହେଉଛୁ। ଆପଣଙ୍କ ଏରିଆରେ ଆଜି ହେଇଛି ନା କାଲି କହିବେ ତି ସାଙ୍ଗମାନେ। ରହିଲି।